ଫ୍ୟାକଲ୍ଟିର ଜଣେ ଷ୍ଟୁଡେଣ୍ଟ ଓ ଆମ କଲେଜରେ ବହୁତ ପ୍ରକାର ଫ୍ୟାସିଲିଟି ଅଛି, ଯେପରି କହିବାକୁ ଗଲେ କମ୍ପ୍ୟୁଟର ଲ୍ୟାବ୍, ଲାଇବ୍ରେରୀ ଏବଂ ତିନି ପ୍ରକାର ବ୍ରାଞ୍ଚ ଅଛି, ସିଭିଲ ଇଞ୍ଜିନିୟରିଂ ବ୍ରାଞ୍ଚ, ଇଲେକ୍ଟ୍ରିକାଲ ବ୍ରାଞ୍ଚ ଏବଂ ମେକାନିକାଲ ବ୍ରାଞ୍ଚ। ଓ ଏଇ ଲ୍ୟାବ୍ ବ୍ରାଞ୍ଚରେ ମଧ୍ୟ ଲ୍ୟାବ୍ ଥାଏ ଓ ଲ୍ୟାବ୍ରେ ଆଭେଲେବଲ୍ ଇନ୍ଷ୍ଟ୍ରୁମେଣ୍ଟ ଥାଏ। ଆମର ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଟାକି ଯେ ବର୍ଷକୁ ଥରେ କଲଚରାଲ ଫଙ୍କସନ୍ ହୁଏ। ଆମର ଏରା ରାଗିଂ ଫ୍ରି ଜୋନ୍ ଅଛି, ଯେଉଁଠିକି ଯେ ଆମେ ଜୁନିୟରମାନଙ୍କୁ ନିଜ ଭାଇ ଭଉଣୀ ପରି ଦେଖୁ। ଏଠାରେ କହିଲେ ବହୁତ ଫ୍ୟାସିଲିଟି, ଯେମିତି ରହିବା ପାଇଁ ହଷ୍ଟେଲ, ଖାଇବା ପାଇଁ କ୍ୟାଣ୍ଟିନ୍ ଏବଂ ଷ୍ଟାଫ୍ମାନଙ୍କ କୌଣସି କମି ନାହିଁ। ଆମ କଲେଜକୁ ଆପଣମାନେ ନିଶ୍ଚିତ ଆସନ୍ତୁ। ଆଡମିସନରେ ଆପଣ ସହଯୋଗ କରନ୍ତୁ, ସୋ ଦ୍ୟାଟ୍ ନିଜର କ୍ୟାରିୟର ଏଥିରେ ଗଢ଼ି ତୋଳନ୍ତୁ। ଧନ୍ୟବାଦ।